ସବୁ କର୍ମ କରୁଛନ୍ତି। ନର ରୂପୀ ଧରି ଏଠି ରାକ୍ଷସ ବୁଲନ୍ତି, ପିଶାଚ ରୂପୀଣ ସବୁ କର୍ମ କରୁଛନ୍ତି। ନିର୍ଭୟା ନିର୍ଯାତିତ ସାଧାରଣ ଏଠି ଯୌନ ପିଶୁ ସାଜିଛନ୍ତି ମାନବ ପିଶାଚୀ, ଯୌନ ପିଶୁ ସାଜିଛନ୍ତି ମାନବ ପିଶାଚୀ। କନ୍ୟା ଜନ୍ମ ସଂସାରରେ ଅଟେ କିମ୍ବା ପାପ, କନ୍ୟା ଜନ୍ମ ସଂସାରରେ ଅଟେ କିମ୍ବା ପାପ, କଳୁଷିତ ମନ କରି ବିପରୀତ କାର୍ଯ୍ୟ, କଳୁଷିତ ମନ କରି ବିପରୀତ କାର୍ଯ୍ୟ। ଝିଅ ଏଠି ସମାଜରେ ଅଛି ବିପଦରେ, କିନ୍ତୁ ବହୁ ରାଜନୀତି ଚାଲେ ଘୋର ଜନେ, କିନ୍ତୁ ବହୁ ରାଜନୀତି ଚାଲେ ଘୋର ଜନେ। ବହୁ ମୁଖାଧାରୀ ଏଠି ରାକ୍ଷସ ବୁଲନ୍ତି, ନିରୀହ କନ୍ୟାକୁ ପାଇ ଶୋଷଣ କରନ୍ତି। ବହୁ ମୁଖା ଧରି ଏଠି ରାକ୍ଷସ ବୁଲନ୍ତି, ନିରୀହ କନ୍ୟାକୁ ପାଇ ଶୋଷଣ କରନ୍ତି। ମୋ ଓଡ଼ିଶାବାସୀ ଏବେ ଜାଗି ଉଠ ତୁମେ, ମୋ ଓଡ଼ିଶାବାସୀ ଏବେ ଜାଗି ଉଠ ତୁମେ। ସହିଲେଣି କନ୍ୟା ଏଠି ନିର୍ଯାତନା କେତେ, ସହିଲେଣି କନ୍ୟା ଏଠି ନିର୍ଯାତନା କେତେ। ବିନାଶର ଛାୟା ଧୀରେ ମାଡ଼ିତ ଆସଇ, ବିନାଶର ଛାୟା ଧୀରେ ମାଡ଼ିତ ଆସଇ। ନାରୀ ରୂପୀ ନାରାୟଣୀ ଜାଗ୍ରତ ହୁଅଇ, ନାରୀ ରୂପୀ ନାରାୟଣୀ ଜାଗ୍ରତ ହୁଅଇ। ନବ ଉନ୍ନତିତ ପୁଣି ଇତିହାସ ହେବ, ନବ ଉନ୍ନତିତ ପୁଣି ଇତିହାସ ହେବ। ନାରୀ ଅସ୍ତ୍ର ଧରଣୀର ଶତ୍ରୁ ବିନାଶିବ, ନାରୀ ଶସ୍ତ୍ରରେ ସହ ଶତ୍ରୁ ବିନାଶିବ। ଯେବେ ନାରୀ ଅସ୍ତ୍ର ଧରିବା ଆରମ୍ଭ କରିବ, ଯେତେ ବିନାଶ କାର୍ଯ୍ୟ, ଯେତେ ପାପ କାର୍ଯ୍ୟ ନା ସେଇଟା ସବୁ ବନ୍ଦ ହେଇଯିବ। ଆଉ ଏଇଟା ବହୁତ ଶୀଘ୍ର ପାଖେଇ ଆସିଲାଣି। ଯଦି ନାରୀମାନଙ୍କ କଥା ଠିକ୍ ସେ ବୁଝା ନ ହୁଏ, ଯଦି ସାଧାରଣ ଲୋକଙ୍କ କଥା ସରକାର ଠିକ୍ ସେ ନ ବୁଝେ, ମୁଁ ଏତିକି କହୁଛି।